ଆଜି ଆମେ ଗୋଟେ କିଛି ଖାସ୍ ପ୍ରସ୍ତୁତ କରିବା। ସେଟା ହେଲା ଚୁଲିରେ ଦେଶୀ ମାଂସ। ମା ଚୁଲି ପାଇଁ ପ୍ରସ୍ତୁତ କରୁଛନ୍ତି, ଯେଉଁଟାକି ତାଙ୍କର ହାତ ତିଆରି ଗୋଟେ ଉଠା ଚୁଲି। ସତ କହିଲେ ଭାଇ, ସହରରେ ଚୁଲି ମିଳିବା ଭାରି କଷ୍ଟ। ସେଥିପାଇଁ ମା ଆମର ହାତ ତିଆରି ଗୋଟେ ଉଠା ଚୁଲିଟେ ପ୍ରସ୍ତୁତ କରିକି ରଖିଛନ୍ତି। ଯଦି କେବେ ଦେଶୀ ଟାଇପ୍ ଖାଇବାକୁ ଇଚ୍ଛା ହେଲା ନା, ତାହେଲେ ଫଟାଫଟ ଚୁଲି ବସାଅ ଆଉ ଦେଶୀ ଟାଇପ୍ ଖାଇବା ବନାଅ। ମା ଏଠି ଆସିଗଲେ ରୋଷେଇ ଘରେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ। ମସଲା ଆମର ଦେଶୀ ଟାଇପ୍ରେ ମସଲା ଟିକେ ମାରି ଦିଆଗଲା। ବେଶୀ ବାହ୍ୟ ମସଲା ଆମେ ୟୁଜ୍ କରୁନୁ, ଆମେ ଘର ମସଲା। ଆଉ ଆଳୁ କଥା ଯଦି କହିବା, ତାହେଲେ ଆମର ଉତ୍ତର ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜରେ କହିଲେ ଟିକେ ଚିକେନରେ ଆଳୁ ନ ପଡ଼ିଲେ ସେ ଚିକେନ୍ ଆମକୁ ସ୍ୱାଦ ଲାଗେନି। କାହିଁକି କେଜାଣି ଆମେ ଜାଣିନୁ। ତାପରେ ଆମେ ଚିକେନକୁ ବନେଇବା ଷ୍ଟାର୍ଟ କରିଦେଲୁ। ଚିକେନ୍ ମା ଏଠି ମ୍ୟାରିନେଟ୍ କଲା ପରେ, ମସଲା ନେଲା ପରେ ସେଇ ଚୁଲିକୁ ଗଲୁ, ଯେଉଁଠି ମା ବନେଇକି ରେଡ଼ି କରିଦେଇଥିଲେ। ଏଠି ଆମେ ଚିକେନ୍ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲା। ଆଉ ସତ କହିଲେ ଭାଇ, ଆଜିର ରାତିଟା ପୁରା ମସ୍ତ ଥିଲା। ଟିକେ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି ଏଇ ଚନ୍ଦ୍ରର ଆଲୁଅ। ବାଃ, ଆମ ଘରରୁ ପୁରା ସିଧା ଦୃଷ୍ଟିଗୋଚର ହେଉଥାଏ। ଘରେ ବସିଲେ ଆପଣ ପୁରା ସିଧା ଦେଖିବେ ଏ ଜହ୍ନକୁ। ଆଉ ଏତେ ସୁନ୍ଦର ତା'ର କିରଣ ଥିଲା ସେଦିନ, ଆଉ ପୁରା ଫୁଲ୍ ଥିଲା, ବହୁତ ମସ୍ତ ଲାଗୁଥିଲା। ଏପଟେ ମାଆର ରୋଷେଇ ଚାଲିଛି ଆଉ ଧୀରେ ଧୀରେ ରୋଷେଇ ହଉ ହଉ ପୁରା କମ୍ପ୍ଲିଟ୍ ହେଇଗଲା। ରୋଷେଇ ଅଧା କମ୍ପ୍ଲିଟ୍ ହେଇସାରିଥିଲା। ଆଉ ଟିକେ ସମୟ ପରେ ଆମର ଚିକେନ୍ କମ୍ପ୍ଲିଟ୍ ହେଇଯିବ ଆଉ ଆମେମାନେ ଖାଇବାକୁ ଷ୍ଟାର୍ଟ କରିବୁ। କିନ୍ତୁ ତା ଆଗରୁ ତାର ଯେଉଁ ବାସ୍ନା, ଓଫ୍, ପୁରା ଆକ୍ଚୁଆଲି ଯାହା କୁହ ଭାଇମାନେ, ମାନେ ଚିକେନର ରୋଷେଇ ଯେତେବେଳେ ଆମେ ଚୁଲିରେ କରୁନା, ତାର ବାସ୍ନା ଆଉ ତାର ସ୍ୱାଦ ସମଥିଙ୍ଗ ଡିଫରେଣ୍ଟ। ମାନେ ନିହାତି ଆପଣମାନେ ଟ୍ରାଏ କରିବା ଦରକାର। ଯେତେବେଳେ କୌଣସି ନନଭେଜ୍ ଉପରେ ଆପଣ ଯାଉଛନ୍ତି, ମୋ ଜାଣିବାରେ ଆପଣମାନେ ଚୁଲିରେ ବନେଇବାଟା କରିବା ବହୁତ ଭଲ। ଆଉ ସବୁଠୁ ବଡ଼, ଯଦି ମାଟି ଚୁଲି ହେଇଥାଏ, ତାହେଲେ ମାଟି ହାଣ୍ଡି ବି ହେଇଥାଏ ନା, ଆହୁରି ସ୍ୱାଦ ବହୁତ ବଢ଼ିଆ ଥାଏ। ତ ଆମର ଆଜି ଚିକେନ୍ ରେଡ଼ି ହେଇସାରିଥିଲା। ଆମେ ମାତ୍ର ଦୁଇ ଜଣ ମଣିଷ ଖାଇବା ଏତିକି। ତା ସହିତ ଯାହା ଖାଇବ, ଆମର ଗୋଟେ ଛୋଟ ଗୁଡ଼ୁଲୁଟେ ଅଛି, ସେ ଖାଇବ, ତା ପାଇଁ ବି କିଛି ଅଛି।